ଜୟ ଶ୍ରୀ ନାରାୟଣ। ଏ ଯାହା ବି ଆଜି ଭିଡ଼ିଓ ଦେଖିବେ, ସବୁତିକ ଗାଁର। ଆଉ ଗାଁକୁ ମୁଁ ଯାଇଥିଲି ହଠାତ୍ କିନା, କାହିଁକିନା ଜେଜେମାର ଦେହ ଯେହେତୁ ଖରାପ ହେଇଯାଇଥିଲା, ତ ମାନେ ହଠାତ୍ ଯିବା ପାଇଁ ମୋତେ ପଡ଼ିଥିଲା, ଖୋଜୁଥିଲା ସେ ଯେହେତୁ। ତାପରେ ତ ଏଠି ଜେଜେ ମା ଆମକୁ ଛାଡ଼ିକି ପଳେଇ ଯାଇଛନ୍ତି 3 ମାସ ହେଲାଣି। ମାନେ କାର୍ତ୍ତିକ ମାସର ପଞ୍ଚୁକ ସମୟ ଆଉ ଏକାଦଶୀ ଦିନ ହିଁ ଯାଇଥିଲେ। ଏଇଠି ଘରେ ମା ଏଇଠି ତାର ସବୁବେଳେ ହିଁ ଦେଖୁଥାଏ ଜୟ ଜଗନ୍ନାଥ ଟିଭି। ଆଉ ଏଇଠି କାହ୍ନା ଆଉ ଗୁଡ଼ି ଦୁଇ ଜଣ ହିଁ ନମସ୍କାର କରିଦେଇଛନ୍ତି ଆପଣଙ୍କୁ। ଭାଉଜ ତାଙ୍କର ଖାଇବା ବାଢ଼ୁଛନ୍ତି ଆଉ ଉପର ଘର ହିଁ ଆପଣଙ୍କୁ ଦେଖେଇଛି। ଏଠି ଠାକୁର ଘର ଦେଖିବେ। ଠାକୁର ଘର ଆମର ଅଧିକ କିଛି ବ୍ୟବସ୍ଥିତ ନାହିଁ। ଫଟୋ ଏବଂ ଏବେ ମଧ୍ୟ ପୂଜା ହେଉଛନ୍ତି ଆଉ ସେ ଜିନିଷ ଧୀରେ ଧୀରେ ବଦଳିବ, ଯଦି ଭଗବାନଙ୍କର ଇଚ୍ଛା ଥିବ। ସବୁ ଜିନିଷ ତ ଆମେ କହିବା ଭିତରେ ହିଁ ମାନେ ହଠାତ୍ କିନା ବଦଳେଇ, ମାନେ ବଦଳେଇ ହେଉନି, କାହିଁକିନା ସେମାନେ ପୂର୍ବରୁ ହିଁ ସେ ସହିତ ସଂଶ୍ଳିଷ୍ଟ। ତ ଏଇଠି ଯାହା ଘର ଭିତରେ ଯାହା ଜିନିଷ, ଛୋଟ ମୋଟ ଜିନିଷ ଯାହା ଅଛି ଦେଖେଇଛି। ଆଉ ଏଠି ଯେଉଁ ଦେଖୁଛନ୍ତି, ଏ ସବୁତିକ ମାନେ ପ୍ରାଇସ୍ ଯାହା ସବୁ, ଏଇଟା ମୋ କଲେଜ ଟାଇମ୍ର ହିଁ ଯାହା ଦେଖୁଛନ୍ତି ଏଇଠି ଥୁଆ ହେଇଛି। ତ ଏଇଠି ଭଗବାନଙ୍କର ମାନେ ମନ୍ଦିର ଆମ ଘରକୁ ପାଖକୁ ପୁରା ଲାଗିକି ରହିଛି, ଠାକୁରଙ୍କ ମନ୍ଦିର, ଠାକୁରଙ୍କର ବାରି ପଛପଟଟା। ଆଉ ଏଇଠି ସକାଳୁ ଉଠିଲେ ମାନେ ଠାକୁରଙ୍କର ମାନେ ପତାକାକୁ ଆଉ ଧ୍ୱଜକୁ ଦର୍ଶନ କରିପାରିବେ। ଆଉ ବାରିରେ ଯାହା ସବୁ ଲାଗିଥିଲା, ତ ମା କହିଲା, ଚାଲ କଲରା କିଛି ଅଛି ତୋଳିକି ଆଣିବି। ତ ଏଇଠି ଯାଇଥିଲୁ। ଗୋମାତା ବି ଆମ ଘରେ ଅଛନ୍ତି। ଗୋମାତାଙ୍କୁ ମାନେ ତାଙ୍କର ଏଇଠି ଦେଖିପାରୁଥିବେ, ସେ ବାଛୁରୀ ଆଉ ଗୋମାତା ଦୁଇ ଜଣ ହିଁ ଅଛନ୍ତି। ତ ଗାଁରେ ଏସବୁ ପରିବେଶ ବହୁତ ଭଲ ଲାଗେ। ଆଉ ଧୀରେ ଧୀରେ ଗାଁର ପରିବେଶ ପୁରା ରାପିଡ଼ଲି ଚେଞ୍ଜ ହେଉଛି, କାହିଁକିନା ଆମେ ଯଦି 5 ବର୍ଷ ପୂର୍ବକୁ ଇଭିନ୍ ମୁଁ ଯଦି ଫେରିଯିବି, ତାର ପରିବେଶ ଆଉ ଏବେ ପରିବେଶ। ଝିଅ ଶୋଇଥିବା ସମୟରେ ବୋଉକୁ ଡାକିଲି, ଆଜି ଯିବା ବାରିକି, ସୁଟ୍ କରିକି ଆଣିବି। ତ ଆସିଥିଲି। ଆମ୍ବ ବା। ଚଣା ହେଇଛି। ହେଇବା ହେଇ ବୁଝିଗଲାଣି କରେ, ଦେଖିପାରୁନୁ ଚଣା କେତେ ହେଲେ ବର୍ଷ ଆମ୍ବ ହବ। କଲରା କାଇଁ? କଲରା ତ ନାହିଁ। ହଁ, ସେ ଯୋଉ ତୋଳି କାଲି ନେଇଥିଲା ବା କିଲେ ଖଣ୍ଡେ। ଆଉ କୋଉ ଯୋଉ ଠୁକୁ ନାନା ଏତିକି କଲରା ଦେଲା, ସେଠି ଗୋଟେ ଖଣ୍ଡେ ହେଇଛି ସେଠି। କୋଉଠି? ଆହୁରି କେତେ ଥିବ ନା। କୋଉଠି ଥିବ ଜଣା ପଡୁନି ନା। ତା ତା ଭିତରେ ଭିତରେ ତା ଥିବ। ଭିତରେ ସେ ରହୁଛି କଲରା। ଏବେ ତ ଏ ବାରି ଗୁଡ଼ାକ ବହୁତ ଅସନା ଲାଗୁଛି, କିନ୍ତୁ ପୂର୍ବରୁ ଯେତେବେଳେ ଜେଜେମା ଦୁଇ ଜଣ ଯାକ ଷ୍ଟ୍ରଙ୍ଗ ଥିଲେ, ତ ସକାଳୁ ହବ ମାନେ ସେମାନେ ବାରିକି ପଳାନ୍ତି ଆଉ ତାର ପରିବେଶ ଟିକେ ଅଲଗା ଲାଗୁଥିଲା। ଏବେ ବହୁତ କିଛି ନହେଲେ ବି 50ରୁ 60% ପୁରା ଚେଞ୍ଜ ହେଇଯାଇଛି ବାରି। ବାରିରେ କଲରା ଛଡ଼ା ଆଉ କିଛି ବି ଆମେ ପାଇଲୁନି। ଯାହା କଲରା ହେଇଥିଲା, ଛୋଟ କଲରା ଗୁଡ଼ାକ ସବୁ ଶୁଖି ଯାଉଛି, ସେଥିପାଇଁ କି ମାନେ ତୋଳା ହେଇଯାଉଛି ସେ। ତ ନେଇକି କଲରା ହିଁ ଖାଲି ଆସିଥିଲୁ। ବୋଉ ସହିତ ଏମିତି କଥା ହେଇକା ମୁଁ ସୁଟ୍ କରୁଥାଏ, ସେ ତାର ତୋଳୁଥାଏ। ତ ଏଇଠି ମାନେ ମନ୍ଦାର ଗଛ ହେଇଛି, ଏମିତି କୋଶଳା ଶାଗ କିଛି ଅଳ୍ପ ସେ ତାର ପକେଇ ଦେଇଛି, ପୋଦିନା କେଉଁଠି ଟିକେ ଲଗେଇଛି, ଏମିତି ସବୁ ଛୋଟ ଛୋଟ ଗଛ ମଧ୍ୟ ଲଗେଇଛି। କେଉଁଠି ତରାଟ ଗଛ ହେଲା, ତୁଳସୀ ଗଛ ଯେମିତିକି ବି ଅଳ୍ପ କିଛି ଲାଗିଛି। ଆମ ଘଷି ଫସି ପରା ହେଇଛି ଆଉ ଏସବୁ। ଆଉ ଏଠି ବି କଲରା ଅଛି। ଏ ବର୍ଷ ଖାଲି କଲରା ହିଁ କଲରା। ଆଉ ଏ ପୁରା କଦଳୀ ବଣ ଏମିତି। ଏଠି ଯାହା ଫୁଲ ବି ଗଛରେ ହେଇଛି, ଅଳ୍ପ ନିଆ ହେଇଛି ଆଉ ଅଳ୍ପ ହାତ ଯାହା ପାଇନି ରହିଛି। ଏଠି ସେ ମନ୍ଦାର ଫନ୍ଦାର ଫୁଲ ତୋଳା ହୁଏ। ଆଉ ପୁରା ଅଖା ପୁରା। ଏଇଟା ଆମ କଦଳୀ ଗଛ। ପୁରା କେତେ ଜଟା, ପୁରା ବଡ଼ ବଡ଼ ଜଟା ପୁରା ହେଇଗଲାଣି। ଏମିତି ସବୁ ସଜନା ଗଛ ଲାଗିଛି, ଛୁଇଁ ଫୁଇଁ ହେଇନି, ଭଣ୍ଡା ଯାହା ଅଳ୍ପ ଅଳ୍ପ ହଉଛି। ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ଗାଁକୁ ଗଲେ ବା ଏଇସବୁ ଭିଡ଼ିଓ ଦେଖିଲେ ସେମାନେ ନିଜକୁ ରିଲେଟ୍ କରିପାରିବେ, ତାଙ୍କୁ କେଉଁଭଳି ଫିଲ୍ ହେଉଥିବ। ବାହାରେ ରହୁଛେ, ଯଦି ପରିବା ସରିଯାଇଛି, ଦେନ୍ ଆମର କିଛି ନଥିଲା ଭଳି ଲାଗେ। ତ ପରିବା ଆସିଲେ ହିଁ ରୋଷେଇ ହୁଏ। ଯଦି ଗାଁରେ ଗୋଟେ ପାଳିର ଯଦି ହାଟଟା ମାନେ ହେଇନି, ଦେନ୍ ଆମେ 4 ଦିନ ଆରାମସେ ଚଳିପାରିବା। ଯେମିତିକି କିଛି ଯଦି କିଛି ବି ନଥାଉ, ସେ ବାରିରୁ ବୁଲି ଦେଇ ଆସିଲେ କିଛି ଶାଗ ହେଲା, ଏଇଟା ହେଲା, ସେଇଟା, ଏମିତି ଛୋଟ ଛୋଟ ଜିନିଷ ପଳେଇ ଆସେ, ଯେମିତିକି 2 ଦିନ 4 ଦିନ ଆମେ ଆରାମସେ ସେଇଟାକୁ ମେଣ୍ଟେନ୍ କରିପାରିବୁ। ତ ସେଇଟା ହିଁ ଗୋଟେ ବଡ଼ ଜିନିଷ, ଗୋଟେ ଗାଁରେ ରହିବାର ପଜିଟିଭ୍ ଜିନିଷ। ଯେଉଁମାନେ ଜାଣିଥିବେ, ମାଟି ଆଳୁ ବା ଦେଶୀ ଆଳୁ, ଯେଉଁଟା ଆମର ଡାଲମା ହରିକାରେ ପଡ଼େ, ସେ ଏଇଟା ମଧ୍ୟ ହେଇଥିଲା। ସେଇଟା ଯେହେତୁ ତଳେ ହିଁ ହେଇଥାଏ ତା ଗଛଟା, ଏଇ ଯେଉଁ କଲରା ଗଛ ଅଛି ତା ଭିତରେ ହିଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେଇଟା ବହୁତ ଭିଜିବୁଲ୍ ହେଉନି, ଯେହେତୁ ମାଟି ତଳେ ଅଛି। ସେଇଟା ଖୋଳା ହେବାର ଅଛି। ସେ ବୋଧେ 5ରୁ 7 କେଜି, କେତେବେଳେ 10 କେଜି ଭଳିଆ, ମାନେ ଏଇଭଳିଆ ୱେଟ୍ର ହିଁ ସେ ପୁରା ମାନେ ତଳକୁ ତଳ ହିଁ ଥାଏ। ତାକୁ ଖୋଳିବା ପାଇଁ ହିଁ ପଡ଼େ। ଆଉ ଛୋଟ ଗଛ, ଏଇଟା କଲିମ୍ବି ଆମ୍ବ ଗଛ। ପୁରା ଆମ୍ବ ବଉଳ ହେଇଥିଲା, କିନ୍ତୁ ମାଙ୍କଡ଼ ଏସବୁ କ'ଣ ଭାଙ୍ଗି ଦେଇଛନ୍ତି। ନହେଲେ ଆରଥରକ ପୁରା ଗୋଟେ ଗୋଟେ ଛୋଟ ଛୋଟ କଷି ହିଁ ହେଇଥିଲା। ଆମେ ଘରେ ଇଭିନ୍ ଏବେ ବି ଆମର ଚୁଲିରେ ରୋଷେଇ ହୁଏ। ଆଉ ଏଇଠି କାଠ ସବୁ ଥୁଆ ହେଇଛି। ଆଉ ଦେଖିପାରୁଥିବେ, ଏଇଟା ଆମର ଘଷି ଗଦା। ଠିକ୍ ଅଛି, ଆମର ଯେହେତୁ ଗାଈ ମାନେ ଗୋମାତା ଅଛନ୍ତି, ତ ସେଠି ଘଷି ବି ପରା ହୁଏ। ଏଠି ପାଳ ଗଦା ଯେଉଁ କୁଟା, ଏବେ ସବୁ ମେସିନରେ ହେଲାଣି, ଆଉ ତ ଏଇ ଛଣ ଗଦା ହେଉନି, ଏବେ ସବୁ ଏଇ କୁଟାର ହିଁ ଗଦା ହେଉଛି। ତ ଏଇଠି କଖାରୁ ଲଟା କିଛି ମାଡ଼ିଛି। ଯେମିତିକି କଲରା ଏତିକି ଆମେ କଲେକ୍ସନ୍ କରିପାଇଲୁ। ତାପରେ ଏଇଠି ଚୁଲି ହିଁ ଆପଣଙ୍କୁ ଦେଖେଇଛି। ଚୁଲିରେ ଆମର ପୁରା ଭାତ ବସିଛି ଏବେ। ମାନେ ଆଗର ଜାଣିପାରୁଥିବେ, ଲୋକ ଆଗରୁ ବହୁତ ବହୁତ ଅଧିକ ଖାଉଥିଲେ ତ ଭାତ। ଏବେ ଭାତ ଏତେ କ୍ୱାଣ୍ଟିଟି କମ୍। ହେଇଗଲାଣି। ଆମେ 5-6 ଜଣ ହେଲା ବେଳକୁ ଏତିକି ଭିତରେ ଆରାମସେ ଆମର ହେଇଯାଉଛି। ତ ଗାଁ ପରିବେଶ, ଚୁଲି ହିଁ ଲାଗିଛି, ଚୁଲିରେ ଭାତ ବସିବ, ଭାତ ତାର ଟେଷ୍ଟ। ଏଠି କଲ ମାନେ ଯେଉଁ କୋଳି ହିଁ ଶୁଖା ହେଇଛି, ତା ଦେହରୁ ମୋର ବୋଧେ ଦିନମାନ ଭିତରେ 10-20ଟା ହିଁ କୋଳି ଗୋଟେ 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 ତାର ଖାଇ ଚାଲିଥାଏ। ଏଠି ଯେଉଁ ଦେଖୁଛନ୍ତି, ଏ ହେଉଛି ମୋ ପିଇସିଙ୍କ ଘର। ଘର ପାଖାପାଖି ଆମର ପିଇସିଙ୍କ ଘର, 8-10ଟି ଘର ଚାଲେ ବା ରୋଡ଼ର ସେପଟେ। ତ ତାଙ୍କ ଘରକୁ ମଧ୍ୟ ଯାଇଥିଲି। ସେଠି ପିଇସି ତାର କୋଶଳା ଶାଗ ବୁଣିଛି, ପାଳଙ୍ଗ ଶାଗ କରିଛି, କେଉଁଠି ଶିମ୍ବ ଲଗେଇଛି। ସିଏ ବି ତାର ପୁରା ତା ବାରିଘର କିନ୍ତୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିଛି। ଯେତିକି ଛୋଟ ଛୋଟ ମାନେ ଚାଷ କରୁଛି ଆଉ ମାନେ ଯେମିତିକି କିଚେନ୍ ଗାର୍ଡ଼େନ୍ ପାଇଁକି। ଆଉ ଏଠି ଶିମ୍ବ ଦେଖାଉଥିବେ, ଶିମ୍ବ ଦେଖେଇ ଦେଇଛି। ଆଉ କ'ଣ ଦେଖେଇବି? ତ କୋଶଳା ଶାଗ, ଧନିଆ ପତ୍ର କ'ଣ ବୁଣିଛି। ଆଉ ଏଠି କଢ଼ ପୁରା ପୁରା ଭର୍ତ୍ତି ହେଇଛି। ଆଉ ଏଇ ଯେଉଁ ଦେଖୁଛନ୍ତି ଚମ୍ପା ଗଛ, ଏ ଚମ୍ପା ଗଛରେ ଏଇ ଦୋଳ ପୂର୍ଣ୍ଣିମା ଆସିଗଲା ପରେ ପୁରା ପିନ୍ଥା ପିନ୍ଥା ହୁଏ। ଆମେ ଏଇଠୁ ନେଇକି କେତେବେଳେ ଯେମିତି ତୁଳସୀ ଫୁଳସୀ ଏସବୁ ଦେଇକି ଯେତେବେଳେ ବିଭାନ ଆସନ୍ତି ଠାକୁର ଭୋଗ ଖାଇବା ପାଇଁ, ଏଇଠୁ ହିଁ ଆମେ ନେଇଥାଉ। ଗେଣ୍ଡୁ ଗଛ ଦେଖୁଛନ୍ତି, ପୁରା ହାଇବ୍ରିଡ଼ ଗେଣ୍ଡୁ ଗଛ, ପୁରା ଯେମିତିକି 5 ଫୁଟ ଭଳିଆ, ମୋ ହାଇଟ୍ରୁ ଅଧିକ ଥିଲା ଏ ଗେଣ୍ଡୁ ଗଛର ହାଇଟ୍। ଦେଖୁଥିବେ, ପିସ୍ ତାର ସବୁ କ୍ଲିନ୍ ରଖିଛି। ଏବେ ବି ସେ ତାର ସଫା ସବୁ ସୁଟ୍ କଲା ଭିତରେ ମୋତେ ତ ଫିଲ୍ ହେଉଥିଲା କି ଏଇସବୁ ଜିନିଷ ଏବେ ଦେଖିବାକୁ ମିଳୁଛି, ତ ପୁଣି କିଛି ଦିନ, ଯେମିତିକି 5 ବର୍ଷ 10 ବର୍ଷ ଭିତରେ ଏସବୁ ଜିନିଷ ବି କେତେବେଳେ ପରିବର୍ତ୍ତନ ହେଇଯାଇଥିବ। ଏଇ ଯେଉଁ ଗ୍ରିନେରୀ ଗୁଡ଼ାକ ଦେଖୁଛନ୍ତି ନା, ଏସବୁ ମାନେ ଆଉ ବି ଦେଖିବାକୁ ମିଳିବ କି ନ ମିଳିବ, ସେଇଟା ବି ସ୍ୱପ୍ନ ଆଜିକା ଡେଟ୍ରେ। ମୋତେ ଗାଁରେ ରହିବାର ପ୍ଲାନ୍ ନଥିଲା, ଯେହେତୁ ଗୋଟେ ଦିନ ପାଇଁ ଯାଇଥିଲି। ତ ସୁଟ୍ କଲା ଭିତରେ ମନ ବହୁତ କଷ୍ଟ ବି ଲାଗୁଥିଲା କି ମୋତେ ତ ଏବେ ଘଣ୍ଟେ ଭିତରେ ଫେରିବା ପାଇଁ ପଡ଼ିବ। ତ କଷ୍ଟ ତ ନିହାତି ଲାଗିବ ଯେଉଁମାନେ ଗାଁକୁ ଯାଇଥିବେ, ଖାସ କରିକି ନିଜ ଘରକୁ। କ'ଣ କରିବା, ତ କଣ୍ଟ୍ରୋଲ୍ କରିବାକୁ ପଡ଼ିବ ଇମୋସନ୍କୁ। ସବୁ ଜିନିଷ ପୁଣି ନିଜ ସମୟ ଅନୁସାରେ କରିବା ପାଇଁ ପଡ଼ିବ। ଏଇଠି ଠାକୁରଙ୍କର ପ୍ରସାଦ ମଗାଯାଇଥିଲା। ରାଧିକା ବାବାର ଆଉ ମୋର ଦୁଇ ଜଣ ହିଁ ଏଇଠି ପ୍ରସାଦ ଖାଇଥିଲୁ। ରହିଲି, ଜୟ ଶ୍ରୀ ଜଗନ୍ନାଥ।